କିନ୍ତୁ ଗୋଟେ କଥା କହିକି ଯାଇଥିଲି ଭାଇମାନଙ୍କୁ, 4 ମାସ ତଳେ ଆସିକି କରୋନା ଟୀକା ଉପରେ ସଚେତନ କରିଥିଲି ଆଉ ସଂଗଠନର ପ୍ରାଇସ୍ ବେସିସ୍ ପେନ୍ସନ୍ର ଆନ୍ଦୋଳନର ଆଭିମୁଖ୍ୟ ବି ରଖିଥିଲି। ତ ମୁଁ ଆପଣମାନଙ୍କୁ ଯେଉଁ କଥା କହିକି ଯାଇଥିଲି, ସେଇଟା କେତେ ଦୂର ସକ୍ସେସ୍ ହେଇଛି, ମୁଁ ଖାଲି ଏତିକି ଦେଖିବା ପାଇଁ ଚାହିଁବି। ଯେଉଁମାନେ ଟୀକା ନେଇନାହାନ୍ତି ଆଜି ପର୍ଯ୍ୟନ୍ତ, ବୟସ୍କ ଲୋକ ହୁଅନ୍ତୁ କି ଯୁବକ ହୁଅନ୍ତୁ କି ମା ମାନେ ହୁଅନ୍ତୁ, ସମସ୍ତେ ଟିକେ ହାତ ଟେକିଲେ, କିଏ ଟୀକା ନେଇନ? ଯେଉଁମାନେ ଟୀକା ନେଇନ, ଯେଉଁ ମା ମାନେ, ବହୁତ ଲୋକ ଟୀକା ନେଇନାହାନ୍ତି। ଯେଉଁମାନେ ଟୀକା ନେଇନ, ଏପଟେ ଭାଇମାନେ ବି ବହୁତ ଲୋକ ଅଛନ୍ତି ଯିଏ ଟୀକା ନେଇନାହାନ୍ତି। ବା ବା ବା, ଏମାନେ ସବୁ ମିଟିଂରେ ଥିଲେ। ଆପଣମାନେ ଆଗଥର ମିଟିଂରେ ଥିଲେ, ସେଥିପାଇଁ ଟୀକା ନେଇନାହାନ୍ତି। ତ ଆମେ କେବଳ କରୋନା ଷଡ଼ଯନ୍ତ୍ର ଉପରେ କାମ କରୁନୁ, ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ ଦିଗରେ କାମ କରୁଛୁ। ଚାଷୀ, ଚାଷ କେମିତି ବଞ୍ଚିବ, ତା ସହିତ ବେକାରୀ ସମସ୍ୟା କେମିତି ଆମ ସମାଜରୁ ଦୂର ହେବ, ଗରିବ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ସେଥିପାଇଁ ଆମେ କାମ ଆରମ୍ଭ କରିସାରିଛୁ। ଆମେ 8 ଦିନ ଗୁରୁକୁଳରେ ଯାଇକି ରହିକି ଆସିଛୁ। ଏଇ କିଛି ଦିନ ତଳେ ମୁଁ ଯାଇଥିଲି ମୋର ବନ୍ଧୁମାନଙ୍କୁ ନେଇକି। ଆଲୋକ ଭାଇନା ସାଥିରେ ଥିଲେ, ଅଲଗା ଜିଲ୍ଲାର ବନ୍ଧୁମାନେ ସବୁ ଥିଲେ। ତ ସେଠି ଯେଉଁ 8 ଦିନରେ ଆମେ ଯେଉଁ ବ୍ୟବସ୍ଥାକୁ ଶିଖିଲୁ ଆଉ ଆମ ମନରେ ଯେଉଁ କଷ୍ଟ ଥିଲା, ଯାହା ପାଇଁ ଆମେ ଘର ଦ୍ୱାରା ଛାଡ଼ିକି ଆସିଛୁ ଆପଣମାନଙ୍କର ଅଞ୍ଚଳକୁ, ଏଠି ଆସିକି 4 ବର୍ଷ ହେଲାଣି ରହିଲାଣୁ, ସେ ବିଷୟରେ ଆଲୋଚନା କରିବୁ ଯେ କାହିଁକି ଆମ ଗାଁଟା ଦିନକୁ ଦିନ ତଳକୁ ଯାଉଛି, କାହିଁକି ଆମେ ରୋଜଗାର କଲା ପରେ ବି ଗରିବ ହେଇଯାଉଛେ। ଆଜିକା ଦିନର ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ହେଲାଣି, କିନ୍ତୁ ତାପରେ ବି ଆମେ କରଜ କରୁଛେ ଆଉ ପ୍ରତ୍ୟେକ ପରିବାରରେ ରୋଗ ପଶିଗଲାଣି। ତ କେମିତି ଆମେ ଆମ ବ୍ୟବସ୍ଥାକୁ ତିଆରି କରିବା? ମା ମାନେ, ଟିକେ ପାଟି କରିବନି, ଟିକେ ପାଟି କର ନା, ଟିକେ ଧ୍ୟାନ ଦିଅନ୍ତୁ କଥା ଉପରେ। ଆମେ ପୁଣି ଆପଣମାନଙ୍କର ପିଲାମାନଙ୍କୁ ନେଇକି ଗାଁରେ ଗ୍ରାମ୍ୟ ଗୁରୁକୁଳ ତିଆରି କରିବାକୁ ଯାଉଛୁ। କେମିତି କୃଷି ଗୁରୁକୁଳ ଆପଣଙ୍କ ଗାଁରେ ପୁନର୍ସ୍ଥାପନା ହେବ, ଚାଷୀ ଯାହା ଅମଳ କରିବ, ଆମେ ମାର୍କେଟକୁ ଦେବାର ନାହିଁ କି ସରକାର ଉପରେ ନିର୍ଭର କରିବା ନାହିଁ। ଆମେ ଆମ ଜିନିଷ ଏଇଠି କେମିତି ଭଲ ରେଟ୍ରେ, ଅଧିକା ରେଟ୍ରେ ବିକ୍ରି କରିବା, ତା ଉପରେ ମୁଁ ଆଜି କଥା ରଖିବି।